हेलो फ्रेंड्स, ग्लोबो ओडिशा रा एक नया वीडियो रे मु आपनकु स्वागत जणउची। तो जेहेतु मु आपनकु कहितली जे आमे ओडे सीरीज आरंभ करछन जोंते मु आपनकु प्राइवेट जॉब केमिति फाइंड करिवे, केमोडी भाबरे अप्लाई करियो, पर ए टू जेड डिटेल्स मु आपनकु बहुत सारा वीडियो करकी जणैबे। तो आज मु ओडे एप्लीकेशन नै आसी, जो एप्लीकेशन माध्यम रे आपनकु ट्रेनिंग मिलिबो, आउ ता थ्रू रे आपन अप्लाई करिवे। अप्लाई कले आपनकु ग्यारंटीड इंटरव्यू माने अटेंड करिया पई चांस मिलिबो। बहुत सारा जॉब रे कोनै थै ଆପଣ ମାନେ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରନ୍ତି, ମାନେ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରନ୍ତି, କିନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ ମିଳେନି। ଆପଣଙ୍କର ଯୋଉ ରହିଲା ମାନେ ରିଜ୍ୟୁମ୍, ତାକୁ ସର୍ଟ ଲିଷ୍ଟେଡ୍ କରାଯାଇନଥାଏ। ଓକେ, କିନ୍ତୁ ଏଇ ଆପ୍ଲିକେସନ୍ ମାଧ୍ୟମରେ ଯଦି ଆପଣ ଟ୍ରେନିଂ କରିକି ତାପରେ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ବହୁତ ସାରା ଇଣ୍ଟରଭ୍ୟୁ ଅନଲାଇନ୍ ମୋଡ଼ରେ ହେବ, ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ଗୁଗୁଲ୍ ମିଟ୍ ନହେଲେ ଜୁମ୍ ନହେଲେ ଯାହା ବି ସବୁ ଟିମ୍ ମାଇକ୍ରୋସଫ୍ଟ ଟିମ୍ ଯୋଉଭଳିଆ ସବୁ ମାନେ ଅନଲାଇନ୍ ପ୍ଲାଟଫର୍ମ ଅଛି, ତା ଥ୍ରୁରେ ଆପଣଙ୍କର ଭିଡ଼ିଓ କଲ୍ ଆଉ ଟେଲିଫୋନିକ୍ ରାଉଣ୍ଡରେ ସବୁ ଇଣ୍ଟରଭ୍ୟୁ ହେବ। ଓକେ, ତ କ'ଣ କେମିତି ରହିଛି ଡିଟେଲ୍ସ ତା ବିଷୟରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଡିଟେଲ୍ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି ଯେ ଆମ ଚ୍ୟାନେଲ୍ରେ ମୁଁ ଗୋଟେ ଛୋଟ ଗିଭା ୱେ ରଖିଛି, ମାନେ ଗୋଟେ ଗିଫ୍ଟ ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି, ଆଉ ସେ ଗିଫ୍ଟ ମୁଁ ଗୋଟେ ହିଁ ଲକି କଷ୍ଟମର୍କୁ ଦେଇପାରିବି। ଓକେ, ତ ସେ ଗିଫ୍ଟରେ ଆପଣଙ୍କୁ ମୁଁ କ'ଣ ଦେବି ଦେଖନ୍ତୁ, ମୋ ପାଖରେ ଗୋଟେ ବୁକ୍ ଅଛି। ଏଇ ବୁକ୍ଟାରେ ଆପଣଙ୍କୁ ବହୁତ ପ୍ରକାର ୱାର୍ଡ଼ ମିଳିଯିବ, ଆପଣଙ୍କ ଭୋକାବୁଲାରୀ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଇଂଲିଶରେ। ତ ଏଇ ୱାର୍ଡ଼ ମୁଁ ମାନେ ଏଇ ଯେଉଁ ବୁକ୍ ମୁଁ କିଣିଥିଲି, ବହୁତ ମୋତେ ହେଲ୍ପ କରିଛି ଇଂଲିଶ ଶିଖିବାରେ, ଇଂଲିଶ କହିବାରେ, ତ ଆପଣମାନଙ୍କୁ ବି ବହୁତ ହେଲ୍ପ କରିବ ଏଇ ବୁକ୍। ଯଦି ଆପଣମାନଙ୍କ ଦରକାର ତ ମୁଁ କେବଳ ଜଣକୁ ହିଁ ଦେଇପାରିବି, କାରଣ ବୁକ୍ ମୋ ପାଖରେ ଗୋଟେ ହିଁ ଅଛି। ତ କଣ୍ଡିସନ୍ କ'ଣ କ'ଣ ସବୁ ରହିବ ଗିଭାୱେରେ ପାର୍ଟିସିପେଟ୍ କରିବା ପାଇଁ, ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବା ଦରକାର, ସବସ୍କ୍ରାଇବ୍ କରି ଆଉ ଫେସବୁକ୍ରେ ଯେଉଁ ଅଛି ଲିଙ୍କ୍ ଅଛି ଭିଜିଟ୍ କରିବା ଦରକାର, ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ଦରକାର। ଏଇ ତିନିଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ, ଏଣ୍ଟର ଗିଭାୱେ ଲିଙ୍କ୍ ଗୋଟେ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିକି ସେଥିରେ ନିଜର ଗୁଗୁଲ୍ ଆକାଉଣ୍ଟ ଦେଇକି କି ଫେସବୁକ୍ ଆକାଉଣ୍ଟ ଦେଇ ଲଗ୍ଇନ୍ କରିବେ। ତାପରେ ଏଇ ଯେଉଁ ତିନିଟା ଟ୍ୟାକ୍ସ ଆପଣଙ୍କୁ ପରଫର୍ମ କରିବା ପାଇଁ ପଡ଼ିବ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରତେ ପଡ଼ିବ, ଆମକୁ ଫେସବୁକ୍ରେ ଭିଜିଟ୍ କରିବା ପାଇଁ ପଡ଼ିବ, ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ପଡ଼ିବ। ଏଇ ତିନିଟା ମାଣ୍ଡେଟୋରୀ। ତାପରେ କ'ଣ ରହିଲା, ଆପଣଙ୍କୁ ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ, ଆଉ ଏଇ ଯେଉଁ ଭିଡ଼ିଓକୁ ଆପଣଙ୍କୁ ନିହାତି ଗୋଟେ କିମ୍ବା ଦୁଇଟା ଗ୍ରୁପ୍ରେ ସେୟାର୍ କରତେ ପଡ଼ିବ। ଆଉ କ'ଣ ରହିଲା କଣ୍ଡିସନ, ଆପଣଙ୍କୁ ଗୋଟେ ମନ ପସନ୍ଦର କମେଣ୍ଟ କରିବାର ଅଛି ଯେ ଏଇ ବୁକ୍ ଆପଣଙ୍କୁ କ'ଣ ପାଇଁ ଦରକାର, ଆପଣ କ'ଣ ପାଇଁ ଏ ବୁକ୍ ନେବାକୁ ଚାହୁଁଛନ୍ତି। ତ ଆ ଭିତରୁ ଯେତିକି ସବୁ କମେଣ୍ଟ ଆସିବ, ଏଇ ଗିଭାୱେ 20 ତାରିଖ ଯାଏଁ ଚାଲିବ, 20 ତାରିଖ ପରେ ମୁଁ ଗିଭାୱେର ରେଜଲ୍ଟ ଆନାଉନ୍ସ କରିଦେବି, ଆଉ ଯିଏ ବି ମାନେ ଲକି ୱିନର ହବ ତାକୁ ଏଇ ବୁକ୍ଟା ମୁଁ କୋରିଅର କରିଦେବି, ତା ଆଡ୍ରେସ୍ରେ ମୁଁ ତା ସହିତ କଣ୍ଟାକ୍ଟ କରିକି ତାକୁ କୋରିଅର କରିଦେବି। ଓକେ, ତ କାଲି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆକୁ ପକେଇଥିଲି, ତ ବହୁତ ସାରା ପିଲା କହିଲେ ମତେ ଦିଅ ମତେ ଦିଅ, ତ ମୁଁ ତ ସମସ୍ତଙ୍କୁ ଦେଇପାରିବିନି, କେବଳ ଜଣକୁ ଦେବି, ଆଉ ମୁଁ କୋରିଅର ଚାର୍ଜେସ୍ ସବୁ ପେ କରିବି, ତମକୁ ଗୋଟେ ଟଙ୍କା ବି ଦିତେ ପଡ଼ିବନି, ମୁଁ ତାକୁ ତା ଘର ଯାଏଁ ତାକୁ ପଠେଇଦେବି। ଓକେ, ଆଉ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ମାନେ ଅପଡେଟ୍ ମିଳୁଛି। ଆମେ ଯେତେବେଳେ ଯାହା ଫ୍ରି କୋର୍ସ ସବୁ କାଲିଠୁ ୟୁଡେମିର ଯେଉଁ ସବୁ କୋର୍ସ ଅଛି ଯେତେବେଳେ ଅଫର୍ ଚାଲେ ମୁଁ ତାକୁ ଦେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓରେ ରହିଛି ଆପ୍ଲିକେସନ୍ର ନାଁ ହେଉଛି ଏବୁଲ୍ ଜବ୍ସ। ଓକେ, ଆପଣଙ୍କୁ ପ୍ଲେ ଷ୍ଟୋର୍ରୁ ମିଳିଯିବ, ମୁଁ ଆପଣଙ୍କୁ ମୋବାଇଲ୍ରେ ବି ଦେଖେଇଦେବି ଆପଣ କେମିତି ପାଇବେ, କିନ୍ତୁ ତା ପୂର୍ବରୁ ମୁଁ ତାର କିଛି ଫିଚର୍ସ ଆପଣଙ୍କୁ କହିଦେଉଛି ଯେ କ'ଣ କେମିତି ଅଛି ଏବୁଲ୍ ଜବ୍ସ। ତ ଏବୁଲ୍ ଜବ୍ସରେ କ'ଣ ଅଛି, ଆପଣଙ୍କୁ ବିପିଓ କଲ୍ ସେଣ୍ଟର ଯେଉଁ ସବୁ ମାନେ କଲିଂ ଟାଇପ୍ର ଟେଲି କଲିଂ ଟାଇପ୍ର ଯେଉଁ ସବୁ ଜବ୍ ରହୁଛି କି ଟାର୍ଗେଟ୍ ବେସ୍ଡ ସେଲ୍ସ ଜବ୍ ରହୁଛି, ତାକୁ ଆପଣ ସବୁ ଫାଇଣ୍ଡ କରିପାରିବେ, ଆଉ ତାକୁ ଡାଉନଲୋଡ଼ କଲା ପରେ ଆପଣଙ୍କୁ ତା ଦେହରେ କୋର୍ସ କରିବା ପାଇଁ ମିଳିବ। ଓକେ, ଧର ମୁଁ ଗୋଟେ ବାଇଜୁର ଗୋଟେ ଜବ୍ ଆପ୍ଲାଏ କରତେ ଚାହୁଁଛି ବିଡିଇ ପ୍ରୋଫାଇଲ୍ ପାଇଁ, ତ ବିଡିଇ ପ୍ରୋଫାଇଲ୍ ପାଇଁ ମୋତେ କେଉଁ କେଉଁ କ୍ୱେଶ୍ଚିନ୍ ପଚାରିବେ, ସେମାନେ କେଉଁ କେଉଁ ଆନ୍ସର୍ ମୋତେ ଦେବାକୁ ପଡ଼ିବ, କି ମୋତେ କ'ଣ ପୁରା ବେସିକ୍ ଜିନିଷ ଗୋଟେ ଜାଣିବା ଦରକାର, ପରୀକ୍ଷା ଦେବା ପୂର୍ବରୁ ଆପଣ ଯେମିତି ପ୍ରିପେୟାର ହେଉଛନ୍ତି, ଏ ଆପ୍ଲିକେସନ୍ ଆପଣଙ୍କୁ ସେମିତି ପ୍ରିପେୟାର କରାଇ ଦେଇପାରିବ। ଓକେ, ତ ଏଇ ଆପ୍ଲିକେସନ୍ ଆପଣ ପ୍ରିପେୟାର ହେବେ, ପ୍ରିପେୟାର ହେଇକି ତାପରେ ଯଦି ଆପ୍ଲିକେସନ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ଗ୍ୟାରେଣ୍ଟେଡ୍ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ମେଲ୍ ଆସିବ। ଓକେ, ଆପଣଙ୍କୁ ଗ୍ୟାରେଣ୍ଟେଡ୍ ମାନେ ମିଳିବ ଇଣ୍ଟରଭ୍ୟୁ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କ୍ରାକ୍ କରିବା, ଜବ୍ ପାଇବା ଦାୟିତ୍ୱ ଆପଣଙ୍କର, ମୁଁ ଆପଣଙ୍କୁ ନେଇକି ଜବ୍ ପାଖରେ ପହଞ୍ଚେଇଲି, ଆଉ ତାପରେ କହିବେ ନା ଆମେ କେମିତି ଜବ୍ ପାଇବୁ, ସେଟା କେମିତି ଜବ୍ ପାଇବେ ମୁଁ ସେଟା କହିଲି, ଆଉ ମୁଁ ଆପ୍ଲିକେସନ୍ ଏବେ ଆପଣଙ୍କୁ ଦେଖେଇ ଦେଉଛି, ମୋବାଇଲ୍ ସ୍କ୍ରିନ୍ କି ନେଇକି ଆପ୍ଲିକେସନ୍ ଡାଉନଲୋଡ଼ କରିକି ଦେଖେଇ ଦେଉଛି, ଆଉ ଡାଉନଲୋଡ଼ କଲା ପରେ କେଉଁଠି କ'ଣ ଅପସନ୍ ଅଛି ତାକୁ ବି ଆପଣଙ୍କୁ ମୁଁ ଦେଖେଇଦେବି। ତ ଆପଣ ପ୍ଲେ ଷ୍ଟୋର୍କୁ ଯେତେବେଳେ ଆସିବେ ଦେଖନ୍ତୁ ଆପ୍ଲିକେସନ୍ର ନାଁ ହେଉଛି ଏବୁଲ୍ ଜବ୍ସ ଜବ୍ ଇଣ୍ଟରଭ୍ୟୁ ପ୍ରିପାରେସନ୍ ଆପ୍। ଓକେ, ତ ଏଇ ଆପ୍କୁ ଆପଣ ଡାଉନଲୋଡ଼ କରତେ ପଡ଼ିବ, ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ଯେତେବେଳେ ଆପଣ ଡାଉନଲୋଡ଼ କରିବେ ଆପ୍ଟି ଆପଣଙ୍କୁ ଏଇଭଳିଆ ଭାବରେ ଦେଖାଯିବ, ଦେଖନ୍ତୁ ଏବୁଲ୍ ଜବ୍ସ ଲେଖା ହେଇଛି, ତ ଆ ଉପରେ କ୍ଲିକ୍ କରିକି ଆପଣ ଓପନ୍ କରିବେ। ଓପନ୍ କଲାପରେ ଦେଖନ୍ତୁ ଏଠି ବହୁତ ସାରା ସେକ୍ସନ୍ ଅଛି, ଯେଉଁ ସେକ୍ସନ୍ରେ ଦେଖନ୍ତୁ ଏଠି ଲେଖା ହେଇଛି ଆଗରୁ ମୁଁ ବାଇଜୁ ଜବ୍ ପାଇଁ ପ୍ରିପେୟାର ହେଉଥିଲି, ଆଉ
ମୁଁ ତାଙ୍କର ଇଣ୍ଟରଭ୍ୟୁ ବି କ୍ରାକ୍ କରିଥିଲି, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା କହିବି, ଆପଣ ଚ୍ୟାନେଲ୍ରେ ଯୋଡ଼ି ରହିବେ, ସେ ନେଇ ଭିଡ଼ିଓ ଆସିବ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଓକେ, ତ ଏଠି କ'ଣ କ'ଣ ସବୁ ଅପସନ୍ ଅଛି ଦେଖନ୍ତୁ, ଏଠି ଗୋଟେ ପ୍ରିପେୟାର ଅପସନ୍ ଅଛି, ଆଉ ଗୋଟେ କୋର୍ସ ବାଲା ଅପସନ୍ ଅଛି, ଜବ୍ ବାଲା ଅପସନ୍ ଅଛି, ପ୍ରୋଫାଇଲ୍ ବାଲା ଅପସନ୍ ଅଛି। ଓକେ, ତ ମୁଁ ଆପଣଙ୍କୁ କୋର୍ସ ବାଲା ଅପସନ୍ ଦେଖେଇ ଦେଉଛି। ଆପଣଙ୍କୁ ଯେତେବେଳେ ଫାଷ୍ଟ ଆପଣ ଖୋଲିବେ, ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇତେ ପଡ଼ିବ, ନାଁ ଦେଇତେ ପଡ଼ିବ, ଯାହା ବି ଆପଣଙ୍କର ଡିଟେଲ୍ସ ଅଛି ତାକୁ ସବୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ କ'ଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଦେଇଛି ଯେ ବହୁତ ସାରା କୋର୍ସ ଦେଇଛି, ତ ମୁଁ ଆପଣଙ୍କୁ 12 ପ୍ଲସ୍ର ଗୋଟେ କୋର୍ସ ଦେଖେଇ ଦେଉଛି, ଯେଉଁମାନେ ପ୍ଲସ୍ ଟୁ ପିଲାଙ୍କ ପାଇଁ। ଦେଖନ୍ତୁ ଏଠି ଗୋଟେ ଲେଖା ହେଇଛି ଗ୍ୟାରେଣ୍ଟେଡ୍ ଇଣ୍ଟରଭ୍ୟୁ, ଆର ମାନେ ହେଉଛି ଯଦି ଏଇ କୋର୍ସଟି କରିକି ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଚାନ୍ସ ମିଳିବ। ଓକେ, ତ ମୁଁ ଏଇ ଯେଉଁ ଅବଷ୍ଟକ୍ସର ଗୋଟେ ଅଛି ଜବ୍ ଗୋଟେ ଦେଖେଇ ଦେଉଛି, ଫୁଲ୍ ଅବଷ୍ଟକ୍ସ ଆସାଇନମେଣ୍ଟ ଦେଖନ୍ତୁ ଲେଖା ହେଇଛି, ଆଉ କୋର୍ସରେ ଦେଖନ୍ତୁ ରହିଛି 1 ଆୱାର। ଓକେ, କୋର୍ସର ଡ୍ୟୁରେସନ୍ ରହିଛି 1 ଆୱାର, ସ୍ଲାଇଡ୍ସ ମଧ୍ୟମରେ ସବୁ କୋର୍ସ ଅଛି, ଆଉ ଆପଣଙ୍କୁ ଗୋଟେ ଟଙ୍କା ବି ଦେଇତେ ପଡ଼ିବନି, ପୁରା ଫ୍ରିରେ ଆପଣଙ୍କୁ କୋର୍ସ କରିତେ ମିଳିବ। ଷ୍ଟାର୍ଟ କୋର୍ସ ଯେତେବେଳେ ଆପଣ କୋର୍ସ ଷ୍ଟାର୍ଟ କରିବେ, କୋର୍ସ ସରିଲା ପରେ ଆପଣମାନେ ଦେଖନ୍ତୁ ଜବ୍ ଏଇଟା ଅଛି ଗୋଟେ, ସାଲାରି ଆପଣଙ୍କୁ 12,000 ପର୍ ମନ୍ଥ ମିଳିବ, ଇଂଲିଶ ଫ୍ଲୁଏଣ୍ଟ ହେଇଥିବା ଦରକାର, ଆପଣଙ୍କ ପାଖରେ ଲ୍ୟାପଟପ୍ ଆଉ ଆଣ୍ଡ୍ରଏଡ଼୍ ଫୋନ୍ ଥିବା ଦରକାର। ମୁଁ କାଲି ବି ଆପଣଙ୍କୁ କହିଥିଲି ଯେ ଆପଣଙ୍କ ପାଖରେ ଲ୍ୟାପଟପ୍, ମୋବାଇଲ୍ ଆଉ ଇଣ୍ଟରନେଟ୍ କନେକ୍ଟିଭିଟି ଥିଲେ ଆପଣମାନେ ସବୁ ଏଇ ଜବ୍ ସବୁ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ମୁଁ ଆପଣଙ୍କୁ ସାମ୍ପଲ୍ ଦେଖେଇଦେଲି। ତ ଏଇଭଳି ଭାବରେ ବହୁତ ସାରା ଦେଖନ୍ତୁ ଜବ୍ରେ ବି, ଏଇଠି ଦେଖନ୍ତୁ ଜବ୍ ଅଛି, ଜବ୍ରେ ଲିଡ଼ୋ ଲର୍ଣ୍ଣିଂ ଗୋଟେ ଅଛି। ଓକେ, ଏଇଟା ଦେଖନ୍ତୁ ଗୋଟେ ପିଟ୍ ଷ୍ଟପ୍ ଗୋଟେ ଅଛି, ଯେଉଁଟା ଟେଲିକଲର୍ ଏକ୍ଜିକ୍ୟୁଟିଭ୍, ଏଇଟା ବି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ 12+ ପିଲା ଦେଖୁଛନ୍ତି ଏଇଟା ଆପ୍ଲାଏ କରିପାରିବେ। ଆଉ ଯେଉଁ ସବୁ ରହିଲା ବାଇଜୁର ବି ଯାହା ବି ଜବ୍ ଅଛି, ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍, ଏଇଟା ଦେଖନ୍ତୁ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ତ ବହୁତ ପ୍ରକାର ଜବ୍ ସବୁ ଅଛି, ୱାର୍କ ଫ୍ରମ୍ ହୋମ୍ ଅଛି, ଦେଖନ୍ତୁ ଏଇଟା ହେଲା ୱାର୍କ ଫ୍ରମ୍ ହୋମ୍, ମାନେ ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, ଆପଣଙ୍କୁ ନିଜ ଘରେ ବସି କାମ କରିବା ପାଇଁ ପଡ଼ିବ, କାଲି ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତ ଘରେ ବସିକି ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଭଲ ଜବ୍ ବି ଦେଖେଇ ଦେଉଛି, ତା ସାଲାରୀ ବି ଦେଖେଇ ଦେଉଛି, ଦେଖନ୍ତୁ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ବାଇଜୁର ଦେଖନ୍ତୁ ଅଛି, ସାଲାରୀ ଅପ୍ ଟୁ 60, ମାନେ 60,000 ଆପଣଙ୍କୁ ଗୋଟେ ମାସରେ କମାଇବା ପାଇଁ ମିଳିବ, ଆପଣଙ୍କ ଦରମା 60,000। ଓକେ, ଆଠୁ ବେଟର୍ ଆପଣଙ୍କୁ କ'ଣ ଦରକାର, ଏଇଠି ଦେଖନ୍ତୁ 25,000-50,000 ଆପଣଙ୍କୁ ମିଳିପାରିବ। ତ ଆପଣଙ୍କ ନିଜର ଯେଉଁ ରହିଲା ଟ୍ୟାଲେଣ୍ଟ ହିସାବରେ ଆପଣଙ୍କୁ ମିଳିବ ଯାହା ବି ରହିଛି। ଦେଖନ୍ତୁ ଲିଡ଼ରରେ ତ ଆହୁରି ଅଧିକା ଥିଲା, 5 ଲକ୍ଷରୁ ମାନେ ଯେଉଁ 10 ଲକ୍ଷ ପର୍ ଆନମ୍ ଯେଉଁ ପ୍ୟାକେଜ୍ ରହୁଛି, ତାମାନେ 10 ଲକ୍ଷ ଟଙ୍କା ପ୍ୟାକେଜ୍ ମିଳିଲେ ଆପଣଙ୍କୁ, ମାନେ 12 ଲକ୍ଷ ଟଙ୍କା ହେଲେ ଆପଣଙ୍କୁ ଗୋଟେ ମାସରେ 100,000 ସାଲାରୀ ଜାଣନ୍ତୁ ମିଳିବ। ତ ଏଇଭଳି ସବୁ ବଡ଼ ବଡ଼ ଜବ୍ ଏଇ ଆପ୍ଲିକେସନ୍ ଅଛି, ତ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ମୁଁ ଡେସ୍କ୍ରିପ୍ସନ୍ରେ ବି ଆର ଲିଙ୍କ୍ ଦେଇଦେବି। ଓକେ, ତ ଆପଣମାନେ ତ ଦେଖିଲେ ଏବୁଲ୍ ଜବ୍ସ ମାଧ୍ୟମରେ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିକି ଫ୍ରିରେ କୋର୍ସ କରିକି ଜବ୍ ସବୁ ଆପ୍ଲାଏ କରିପାରିବେ। ତ ଗୋଟେ ଭଲ ଆପ୍ଲିକେସନ୍ ଆମେ କହିପାରିବା। ତ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ ଯାହା ବି ସବୁ ରୁଲ୍ ରହିଲା ମୁଁ କହିଦେଉଛି, ଯଦି ଆପଣଙ୍କୁ ମାନେ ଭଲ ଲାଗିଲା ଆପଣ ଗିଭ୍ ଆୱେରେ ପାର୍ଟିସିପେଟ୍ କରିନେବେ, ଆଉ ଯାହା ସବୁ ରହିଲା ଥିଙ୍ଗ୍ ସବୁ ମାଣ୍ଡେଟୋରୀ। ଓକେ, ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଫଲୋ କରିବା ପାଇଁ ହିଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ମୁଁ ଜଣଙ୍କ ଭିତରୁ ବୁକ୍ ସିଲେକ୍ଟ କରିକି ଦେଇଦେବି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ଗିଭ୍ ଆୱେରେ ଏଣ୍ଟର୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଡବଲ୍ କମେଣ୍ଟ କରିବେ ନାହିଁ। ଓକେ, ଯଦି ଆପଣ 2 କମେଣ୍ଟ କରିବେ ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ, ଆପଣଙ୍କୁ କେବଳ ଗୋଟେ ହିଁ କମେଣ୍ଟ କରିବାର ଅଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।